କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ଚାଷୀ ଜମିକୁ 365 ଦିନ ଜଳ ଯୋଗାଣ ପାଇଁ ବ୍ଲକ ଅଧିବାସୀ ବୃନ୍ଦଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଅଞ୍ଚଳବାସୀମାନେ ସେମାନଙ୍କର ଚାଷ ପାଇଁ ଉପଯୁକ୍ତ ଜଳ ସଠିକ୍ ଭାବରେ ପାଉନାହାନ୍ତି। ଏ ସଂକ୍ରାନ୍ତରେ ପ୍ରାଥମିକ ସ୍ତରରେ ଡମଣି ପ୍ରୋଜେକ୍ଟରେ ଅଧିକ ଜଳ ସଂରକ୍ଷଣ ବ୍ୟବସ୍ଥା ସହ ସଂରକ୍ଷିତ ଜଳକୁ ପାଖ ପଞ୍ଚାୟତକୁ ପହଞ୍ଚାଇବା, ରାଜ୍ୟ ସରକାରଙ୍କ ଡ୍ୟାମ୍ ଫେରିପାରିଲେ ଯୋଜନାରେ ଡମଣିଠାରେ ଏକ ପ୍ରୋଜେକ୍ଟ ନିର୍ମାଣ, ହରିପୁର ଡ୍ୟାମ୍ରେ ଜଳ ସଂରକ୍ଷଣ ବୃଦ୍ଧି କରିବା, ଛତିଶା ଜଳ ନିଷ୍କାସନ ଠିକ୍ ହେବା ସହିତ ବ୍ଲକର ପ୍ରାୟ 10 ଗୋଟି ପଞ୍ଚାୟତରେ ସଠିକ୍ ଭାବେ ଜଳ ଯୋଗାଣ ଭଳି ସମସ୍ୟା ଉପରେ ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ଏହିସବୁ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରାଯିବା ସହିତ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ପାଣି ପ୍ରୋଜେକ୍ଟ ଏବଂ ଆବଶ୍ୟକ ସ୍ଥଳେ ଉଠା ଜଳସେଚନର ବନ୍ଦୋବସ୍ତ କରାଯିବାର ଭଳି ପଦକ୍ଷେପ ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଜଣେ ବରିଷ୍ଠ ସମାଜସେବୀ ଶ୍ରୀ ଦୀପକ ବାରିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସେଟା ପଚାରିଦେ। ମୋ ନାଁ ହୃଷିକେଶ ମହାନ୍ତି। ମୁଁ ବଡ଼ସାମନ୍ତରାପୁର ପଞ୍ଚାୟତର ବଡ଼ପଦା ଗାଁର ଅଧିବାସୀ। କ'ଣ କହିବି, ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ ଆଭିମୁଖ୍ୟ କ'ଣ ରହିଥିଲା? ଆମେ ଶୁଣନ୍ତୁ, ମୁଁ ଜଣେ ହେଉଛି ପୂର୍ବତନ ଓଟିଏମ୍ର କର୍ମଚାରୀ। ସେଠାରେ ଦୀର୍ଘ ଦିନ ଆନ୍ଦୋଳନ କଲା ପରେ ସରକାରଙ୍କ ଦ୍ୱାରା ଓଏମ୍ଇ ସ୍ୱାକ୍ଷର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। କାର୍ଯ୍ୟକାରୀ ହେଲେ ମଧ୍ୟ ସୀମିତ ଲୋକ ସେଥିରେ ଏନଗେଜମେଣ୍ଟ ହେଇପାରିବେ। କିନ୍ତୁ ଆମ ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ପାଣି। କାରଣ ଆମ ଅଞ୍ଚଳର 85% ଲୋକ ହେଉଛନ୍ତି ଚାଷୀ, ଯେଉଁମାନେ କି ଚାଷ ଉପରେ ନିର୍ଭର କରୁଛନ୍ତି। ଏ ଅଞ୍ଚଳରେ ବହୁ ଯୁବକ ଯୁବତୀ ବେକାର ହେଇ ବୁଲୁଛନ୍ତି କେବଳ ଚାକିରି ପଛରେ। ଏଇ ଯେଉଁ ଗୋଟିଏ ଦୁଇଟି ତିନୋଟି ଇଣ୍ଡଷ୍ଟ୍ରି ଛୋଟ ଛୋଟ ଅଛି, ସେଠିକି ଦୌଡ଼ୁଛନ୍ତି ପ୍ରତିଦିନ ଦିନ ମଜୁରିଆ ହିସାବରେ କାମ କରିବାକୁ। ତେଣୁ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ହେଲେ ବା ଚାଷୀମାନଙ୍କର ଉନ୍ନତି କରିବା ପାଇଁ ହେଲେ ଆମର ଏକମାତ୍ର ବିକଳ୍ପ ପନ୍ଥା ହେଉଛି ଚାଷ, ଯେଉଁଥିପାଇଁକି ଆମର ଜଳସେଚନ ବା ପାଣିର ଆବଶ୍ୟକତା ରହିଛି। ସେଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରତି ପଞ୍ଚାୟତରୁ ସମସ୍ତ ଚାଷୀମାନଙ୍କୁ ଏକତ୍ରିତ କରାଇ ଏ ବିଷୟରେ ସରକାରଙ୍କୁ ଜଣେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ କିଭଳି ଭାବରେ ଏ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରାଯାଉ। ଏ ଅଞ୍ଚଳରେ ଥିବା ଯେଉଁ ଜଳ ପ୍ରକଳ୍ପ ଗୁଡ଼ିକ ରହିଛି, ଯଥା ଝିଙ୍କକାଟ ଡମଣି ପ୍ରୋଜେକ୍ଟ ଏବଂ ଗବପାଳ ପ୍ରୋଜେକ୍ଟ, ଆଉ ଯେତିକ ଛୋଟ ଛୋଟ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି, ଡୋମଳ ପ୍ରୋଜେକ୍ଟ, ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସରକାର ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଆଦରୁ କୌଣସି ପ୍ରକାର ଲାଭ ଚାଷୀମାନେ ପାଉନାହାନ୍ତି। କାରଣ ଆର ଯେଉଁ ରିଜର୍ଭର କାପାସିଟି ବହୁତ କମ୍। କେବଳ ବର୍ଷା ଦିନେ ହିଁ ପାଣି ସେଥିରେ ଜମା ରହୁଛି ଏବଂ ସେଥିରୁ ବର୍ଷା ସମୟରେ କିଛି ପାଣି ଚାଷୀମାନେ ପାଉଛନ୍ତି। ବର୍ଷା ଦିନ ଛାଡ଼ିଗଲେ ଆଉ ସେଥିରୁ ଟୋପାଏ ମୁନ୍ଦାଏ ହେଲେ ପାଣି ଆସୁନି, ଯେଉଁଟାକି ଚାଷୀମାନଙ୍କ କାମରେ ଲାଗିବ। ଏ ସରକାର ନ ଶୁଣନ୍ତି, କ'ଣ ଆଗାମୀ ଦିନକୁ ପଦକ୍ଷେପ ନେବେ? ଶୁଣନ୍ତୁ, ସରକାରଙ୍କୁ ତ ଆମେ ନିବେଦନ କରିଛୁ, ସରକାରଙ୍କୁ ଏ ବିଷୟରେ ଜଣାଉଛୁ, ବାରମ୍ବାର ପ୍ରେସ୍ ମିଡ଼ିଆରେ ପେପରରେ ଏ ବିଷୟରେ ନିବେଦନ କରାଯାଉଛି। ଯଦି ସରକାର ଏ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ଚିନ୍ତା କରିଛୁ ସବୁ ପଞ୍ଚାୟତରେ ଆମେ ଏ ବିଷୟରେ ଚାଷୀମାନଙ୍କୁ ଜଣେଇ ସମସ୍ତଙ୍କର ମତାମତ ନେଇ ଏ ବିଷୟରେ ଗୋଟାଏ ନିଶ୍ଚିତ ନିଷ୍ପତ୍ତି ନେବୁ, ଯେଉଁଟାକି ସରକାରଙ୍କ ପାଖରେ ଆମେ ବିନା ଇଏରେ ନୀରବ ଭାବରେ ଯାଇ ଆନ୍ଦୋଳନ କରିବୁ ଏବଂ ଜଣେଇବୁ ଏବଂ ଦରକାର ହେଲେ କଲେକ୍ଟର ହୁଅନ୍ତୁ ବା ରେଭିନ୍ୟୁ ବିଭାଗର ଅଫିସର ହୁଅନ୍ତୁ ବା ଜଳସେଚନର ଚିଫ୍ ଇଞ୍ଜିନିୟର ହୁଅନ୍ତୁ, ସେମାନଙ୍କ ପାଖରେ ଧାରଣାରେ ବସିବୁ ଏବଂ ଏ ବିଷୟ ସମାଧାନ ନ ହେବା ଯାଏ ଆମେ ସେଠାରୁ କେବେ ହେଲେ ଉଠିବୁ। ଆଉ ଏଇଟା ଆମର ଚିର ସଂକଳ୍ପ ଯେ ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ଏ ବିଷୟରେ ଯେପରି ସୁଫଳ ମିଳିବ, ସମସ୍ତେ ଏକତ୍ରିତ ହୋଇ କାମ କରିବୁ ଏବଂ ଏ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଦୀପକ କୁମାର ବାରିକ, ରାଜଗା ବ୍ରହ୍ମପୁର। କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି କ'ଣ ପାଇଁ କରିଛନ୍ତି? ଆଜିଟା ହେଉଛି ଖାସ୍ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକଟା ହେଉଛି ପୁରା ଚାଷବନ୍ଦୀ ଅଞ୍ଚଳ। ତାର ମୋର୍ ଦେନ୍ 50% କହିଲେ 70%, 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷର ମୁଖ୍ୟ ଆଧାର ହେଲା ପାଣି। ପାଣି ଆମେ 50 ବର୍ଷ ହେଲା ପାଉନାହୁଁ। ଯଦିଓ 40-45 ବର୍ଷ ଯେଉଁ ଝିଙ୍କ ଖାତ, ଯେଉଁଟା ଆମର କହୁଛନ୍ତି ହରିପୁର ଡ୍ୟାମ୍, ସେ ବନିଛି। ଦମଣି ଡ୍ୟାମ୍ 17 ମସିହାରୁ ବନିଲାଣି, କିନ୍ତୁ ପାଣି ଚାଷ ବିଲ କତିକି ଆସିପାରି ନାହିଁ। ଛତିଶା ଜଳ ନିଷ୍କାସନ ହେଲା ନାହିଁ ବର୍ତ୍ତମାନ ସୁଦ୍ଧା ଠିକ୍ ଢଙ୍ଗରେ, ଯାହାଫଳରେ ହଜାର ହଜାର ଏକର ଜମି ବର୍ଷାନ୍ତରାପୁର, ବାଣୀପଡ଼ା, ଇଲାନପଟଣା, ଶୈଳପଡ଼ା, ଆଠଗଡ଼ ବ୍ଲକର ଯେଉଁ ଶଶାଙ୍କ, ବଳିପୁର, ଛଅଗାଁ, କୁମାରପୁର ସେର ବହୁତ ପାଣି ଜଳମଗ୍ନ ହେଇକି ରହୁଛି। ହଜାର ହଜାର ଏକର ଚାଷ ଜମି କାମରେ ଲାଗିପାରୁନି, ଚାଷ ବାଧାପ୍ରାପ୍ତ ହେଉଛି। ତାପରେ ବ୍ରହ୍ମପୁରରେ ଗୋଟେ ଅଛି ଗନ୍ଧ ନଦୀ, ଯେଉଁଠି ପାଣିର ରିଜର୍ଭେସନଟା ହେଲେ 15ଟା ପଞ୍ଚାୟତକୁ ପାଣି ଯୋଗା ହେଇପାରିବ। ତାପରେ ଆହୁରି ବହୁତ ଛୋଟ ବଡ଼ ପାଣିର ପ୍ରୋଗ୍ରାମ୍ ଅଛି। ପ୍ଲସ୍ ବ୍ରହ୍ମଣୀ ପ୍ରୋଜେକ୍ଟ ଯେଉଁଠି ହେଇଛି, ବ୍ରହ୍ମଣୀ ଠାକୁରାଣୀ ଗୋଟା ପର୍ଯ୍ୟଟନ ସ୍ଥଳରେ ପରିଣତ ହେଲାଣି। ସମସ୍ତେ ଜାଣନ୍ତି ବର୍ଷକୁ ପ୍ରାୟ 4-5 ଲକ୍ଷ ଯାତ୍ରୀ ସେଠିକି ଆସୁଛନ୍ତି। ସରକାର ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁକା ଟିକେ ଧ୍ୟାନ ଦେବା ଉଚିତ। ସରକାରଙ୍କର ଯୋଜନା ମଧ୍ୟ ଅଛି, ଡ୍ୟାମ୍ ପେରିଫେରିଆଲ ଡେଭଲପମେଣ୍ଟ ଅଛି। ସେ ଚାହିଁଲେ ଗୋଟା ଏକର ଉପରେ 5 ଲକ୍ଷରୁ 5 କୋଟି ସେଠି ଖର୍ଚ୍ଚ କରି ତା'ର ସୌନ୍ଦର୍ଯ୍ୟକରଣ ବା ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିପାରିବେ। ଆଉ ତାପରେ ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ ପାଣି କେମିତି ପହଞ୍ଚିବ ଚାଷୀ ପାଖରେ, 365 ଦିନ ପାଣି ପହଞ୍ଚିବ ପ୍ରତ୍ୟେକ ବିଲ ମୁଣ୍ଡରେ 365 ଦିନ କେମିତି, ସେଇପାଇଁକା ଆମେ ଆଜି ଆପଣମାନଙ୍କୁ ବି ଡାକିଛୁ, ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ। ଆପଣ ପାଣି ସମସ୍ୟାଟାକୁ ଆମ ବ୍ଲକର ସମସ୍ତ ଅଧିବାସୀଙ୍କ କତିରେ ପହଞ୍ଚାନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କ କତିରେ ମଧ୍ୟ ପହଞ୍ଚନ୍ତୁ ଏବଂ ପାଣି ପାଇଁ ଗୋଟେ ସଚେତନତା ସୃଷ୍ଟି ହେବ। ଏଥିପାଇଁ ପୂର୍ବରୁ ଆପଣ କାହାକୁ ଦାବି ଜଣାଇଛନ୍ତି? ଆମେ 5 ତାରିଖ ଦିନ ଗୋଟେ ଦସ୍ତଖତ ଅଭିଯାନ କରିଥିଲୁ, 5ଟା ପଏଣ୍ଟ ତା ଦେହରେ ଦେଇଥିଲୁ ପ୍ରାଥମିକ ସ୍ତରରେ। ସେଇଟା ସମଗ୍ର ବ୍ଲକ ନୁହେଁ, 15ଟା ଖଣ୍ଡେ ପଞ୍ଚାୟତର ସମସ୍ୟା, 15-16ଟା ଖଣ୍ଡେ ପଞ୍ଚାୟତର ସମସ୍ୟା, ଯେଉଁଥିରେ ଡମଣୀ ରହିଛି, ଛତିଶା ରହିଛି, ହରିପୁର ଚିତ୍ରକଥା ଡ୍ୟାମ୍ ରହିଛି, ଗନ୍ଧ ନଦୀରେ ସମସ୍ୟା ରହିଛି ଏବଂ ସେଠି ଗୋଟେ ଡ୍ୟାମ୍ ପେରିଫେରିଆଲ ଡେଭଲପମେଣ୍ଟ ଫଣ୍ଡରୁ ଆଣିକିନା 5 କୋଟି ଟଙ୍କାର ସେଠି ଗୋଟେ କାମ ରହିଛି। ଏମିତି ଆଉ କିଛି ଲିଫ୍ଟ ଇରିଗେସନ୍ ପ୍ରୋଗ୍ରାମ୍ ଏମିତି ଗୋଟେ କରିକିନା ଆମେ ଜଳସେଚନ ବିଭାଗକୁ ଏବଂ ଆମର କଟକ ସାଂସଦ ଭଟ୍ଟରୀ ମହତାବଙ୍କୁ ନେଇକି 9 ତାରିଖ ଦିନ ଦେଇଥିଲୁ। ସେଦିନ ଦିଶା ମିଟିଂରେ ମଧ୍ୟ ସେ ଏକଥା ପକାଇଛନ୍ତି ଏବଂ ଏସବୁ ଆମେ ଯେଉଁମାନେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ, ସେ କହିଛନ୍ତି ଯେ ନାଇଁ ଆକୁ 1 ବାଇ 1 ଆକୁ ସାରିବା। ବଟ୍ ଛତିଶା ଗୋଟେ ଡିଫିକଲ୍ଟ ପ୍ରୋଗ୍ରାମ୍, ଛତିଶାଟାକୁ ସମାଧାନ କରିବା ଟିକେ ଡିଫିକଲ୍ଟ ହେବ ଏକଥା କହିଲେ। ତା ମାନେ ଅନ୍ୟ ଗୁଡ଼ାକ ସବୁ ହେଇପାରିବ, ଗୋଟିଏ ପ୍ରୋବ୍ଲେମ୍ ହେଉଛି ଛତିଶା। କାହିଁକି ସେଇଟା ପ୍ରୋବ୍ଲେମ୍ ହେଉଛି ନା ତା'ର ପାଣି କେଉଁ ବାଟେ ଯିବ ଏବେ। ନାଇଁ, ମୁଁ ତ ଆଜ୍ଞା ସତ କଥା କହୁଛି, ମୁଁ କେବେ ପଞ୍ଚାୟତରେ ବସିକା ମିଛ କହୁନି। ଆଉ ମୋର ଏ ଯେଉଁ ମୁରବୀମାନେ ବସିଛନ୍ତି ତାଙ୍କ କତିରେ ମୁଁ ବସିକା କେବେ ମିଛ କଥା କହେନି ବୋଲି ଆଗକୁ ଆପଣ ଜାଣିପାରିବେ। ମୁଁ ଭରପୁର ମହତାବଙ୍କ ସହିତ କେବେ ମିଶିନି। ଇଲେକ୍ସନରେ ସେ ଆମ ଅଞ୍ଚଳରୁ ଅଧିକା ଭୋଟ୍ ନେଇଛନ୍ତି, କିନ୍ତୁ ମୁଁ ତାପରେ ମିଶିଲି 6 ମାସ ପରେ। ମୁଁ ପ୍ରଥମେ ଯେତେବେଳେ ତାଙ୍କୁ ମିଶିଲି, ସେ ଆଗ୍ରହ ପ୍ରକାଶ କରି କହିଛନ୍ତି ଏଗୁଡ଼ା ସବୁ କରିବା ପାଇଁ 1 ବାଇ 1। ମୁଁ ଆଶା କରିବି। କିନ୍ତୁ ଯଦି ନହେଲା ତାହେଲେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ଗୋଟେ କଥା ଆଜ୍ଞା କହୁଛି, ଆପଣ ପୁଣି ଆମ ପରିଚୟ ମାଗୁଛନ୍ତି, ଆମ କାମ କଥାଟା ଆମେ କହିଲେ ଭଲ ହେବନି, ତଥାପି କହୁଛୁ। ଯେତେବେଳେ ତାମାନେ ଆଗକୁ ଆନ୍ଦୋଳନ ହେବ ବୋଲି ଆପଣ ଆଶା କରୁଛନ୍ତି? ସତ୍ୟାଗ୍ରହ, ସତ୍ୟାଗ୍ରହ ଆମେ ସବୁ ବଞ୍ଚିଛୁ, କରିବୁ ସେ କାମ ଛାଡ଼ିବୁ। ଆମକୁ ପାଣି ଦରକାର, 365 ଦିନ ଆମେ ବିଳମ୍ବ, ସେଥିପାଇଁ ଯାହା ଦରକାର ପଡ଼େ କରାଯିବ। ଅନ୍ୟପକ୍ଷରେ ଏହି ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ ବୋଲି ଅଞ୍ଚଳବାସୀମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। Bureau report, live live Odia.